ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ 4:30 ହେଇଯାଇଛି ଆଉ ମୋ ନିଦ ଭାଙ୍ଗିଯାଇଛି। ମୁଁ ଉଠି ଯାଇଛି। ଉଠିକି ଟିକେ ଭଗବାନଙ୍କୁ ପ୍ରଣାମ କଲା ପରେ, ତାପରେ ମୋ କାମ ସାରିଲା ପରେ 5ଟା ହେଇଯାଇଛି। 5ଟାରେ ମୁଁ ପିଲାମାନଙ୍କୁ ଉଠେଇ ଦେଉଛି। ମୁଁ ନୁହଁ, ମୁଁ ସବୁ ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନଙ୍କୁ ଏବେଠାରୁ ହିଁ ଶୀଘ୍ର ଉଠେଇବା ଅଭ୍ୟାସରେ ପକାନ୍ତୁ, ଯାହାଫଳରେ ତାଙ୍କ ଲାଇଫ୍ଟା ଡିସିପ୍ଲିନ୍ ହେଇଯିବ ବଡ଼ ହେଲା ବେଳକୁ। ଜାଣିନୁ ମୋ ପିଲା ଭଲ ହେବ କି ନାହିଁ, ହେଲେ ଆମ ଚେଷ୍ଟା ତ ଆମେ ଆରମ୍ଭ କରିଦେବୁ। ଗରମ ପାଣି ହେଇଯାଇଛି। ଗରମ ପାଣି ଟିକେ ପିଇଲା ପରେ ସେମାନେ ଉଠିକି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ତାପରେ ୱାସରୁମ୍ ଗଲା ପରେ ନିଜେ ଟିକେ ଫ୍ରେଶ୍ ହେଇକି, ମୁହଁ ଫୁହ ଧୁଆଧୁଇ କରିସାରିକି ଆସିକି ମେଡ଼ିଟେସନ୍ କରିଥିଲେ। ମୁଁ ଜାଣିଛି ମେଡ଼ିଟେସନ୍ର ପ୍ରୋସେସିଂ ସେ ଠିକ୍ ଅଛି କି ଭୁଲ ଅଛି ମୁଁ ଜାଣେନା, କିନ୍ତୁ ଯେହେତୁ ସେମାନେ ତାଙ୍କର ଷ୍ଟଡ଼ି ଆୱାର ଷ୍ଟାର୍ଟ କରିବେ, ତ ତା ପୂର୍ବରୁ 15 ମିନିଟ୍ର ସାଇଲେନ୍ସ ନିହାତି ଜରୁରୀ। ସେଥିପାଇଁ ମେଡ଼ିଟେସନ୍ କଲେ। ଆଉ ସେମାନେ ପାଠ ପଢ଼ିବା ଭିତରେ ମୁଁ ଷ୍ଟାର୍ଟ କରିଦେଇଥିଲି ମୋ କାମ। ଆଉ ମୋ କାମ ଭିତରେ ଅଟା ଦଳା ହେଇଯାଇଛି, ତାପରେ ଆଳୁ ସିଝା ବସିଛି, ମସଲା ପ୍ରିପେୟାର ହେଇଯାଇଛି, କାହିଁକିନା ଆଜି ହେବ ଆଳୁ ପରଟା ସେମାନଙ୍କ ଟିଫିନ୍ ପାଇଁ। ତାପରେ ପାଠ ପଢ଼ା ପରେ ସେମାନେ ଗଲେ ଫୁଲ ତୋଳିବାକୁ ଆଉ ମୁଁ ବାହାରଟା ଓଳେଇ ଦେଇଥିଲି। ଓଳେଇଲା ପରେ ମୁଁ ଚାଲିଲି ମୋ କାମରେ, ମୋ ନିତ୍ୟ କାମ କରିବା ପାଇଁକି। ତା ଭିତରେ ସେମାନେ ଫୁଲ ତୋଳିକି ଆସିଯାଇଥିଲେ। ଏବେ ମୁଁ ଗାଧେଇକି ଆସିସାରିଛି। ଗାଧେଇକି ଆସିଲା ପରେ ହାସିନା ଉଠିକି ଯେଉଁ ପ୍ରିପେୟାର ହେଇଥିଲା, ତା'ର ସେ ପ୍ରିପାରେସନ୍, ନେକ୍ସଟ ପ୍ରିପାରେସନ୍ ସେ ଷ୍ଟାର୍ଟ କରିଦେଇଛି ଆଳୁ ପରଟା ପାଇଁକି। ଦେଖିପାରୁଥିବେ, ପ୍ରବଳ ଗରମ ଆଜି ହେଉଛି। ଆଉ ଏ ଭିତରେ ମୋ ପୁଅମାନେ ରେଡ଼ି ହେଇଯାଇଛନ୍ତି। ସାନ ପୁଅ ଫାଷ୍ଟ ରେଡ଼ି ହେଇଯାଇଛି ଆଉ ସିଏ ରେଡ଼ି ହେଲା ପରେ ସେ କାହାକୁ ବି ୱେଟ୍ କରେନି। ଆଉ ଆଜି ଦୁର୍ଭାଗ୍ୟବଶତଃ ଏ ଛୋଟିଆଟା ବି ଉଠିଯାଇଛି। ତ ମୁଁ ତାକୁ ଛାଡ଼ିବାକୁ ଗଲି, ସେ ବି ମୋ ସହିତ ଗଲା। ତାକୁ ଛାଡ଼ିକି ଆସିଲା ପରେ ବଡ଼ ପୁଅ ରେଡ଼ି ହେଇଯାଇଛି। ବଡ଼ ପୁଅ ବାହା କହୁଛି କହୁଛି "କାହିଁକି ମାମା ସବୁବେଳେ ଭିଡ଼ିଓ ବନଉଛ?" ଆଉ ସିଏ ବଡ଼ ପୁଅକୁ ଦେଖିକି ସେ ଜାଣିଦେଲା, ସେ ସ୍କୁଲ ଯିବ, ନନା ସ୍କୁଲ ସ୍କୁଲ ହେଉଛି। ତାପରେ ମୁଁ ତାକୁ ଛାଡ଼ିବାକୁ ଯିବା ପୂର୍ବରୁ ସେ ପ୍ରଣାମ କରିକି ଯାଉଛି। ନର୍ମାଲି ପିଲାମାନେ ସେ ଜିନିଷଟା କରନ୍ତି, ବାହାରକୁ ଯିବା ପୂର୍ବରୁ ଘର ଲୋକ, ପ୍ୟାରେଣ୍ଟସ୍ମାନଙ୍କୁ ପ୍ରଣାମ କରିକି ଯାଆନ୍ତି, ଘରର ଗୁରୁଜନମାନଙ୍କୁ। ଆଉ ସେଇଟା ଗୋଟେ ପୁଅ ତ ଶିଖିବା ନିହାତି ଦରକାର, ଯାହାଫଳରେ ସେ ଭବିଷ୍ୟତରେ ଯାଇକି ଝିଅମାନଙ୍କୁ ରେସପେକ୍ଟ ଦେବା ଶିଖିପାରିବ। ସେ ଗଲା ପରେ ଇଏ ବହୁତ ଜୋରେ କାନ୍ଦିଛି, କାହିଁକିନା ତାକୁ ପ୍ରାୟ ଟାଇମ୍ ମୁଁ ବଡ଼ ପୁଅ ବୁଲେଇ ଦିଏ ସାଇକେଲରେ। ତ ତାକୁ ଲାଗିଲା କି ସେ ତାକୁ ସାଇକେଲରେ ବୁଲେଇବ, କିନ୍ତୁ ଯେହେତୁ ସେ ପଳେଇଲା ତାକୁ ଛାଡ଼ି ଦେଇକି, ସେ ଦେଖନ୍ତୁ କେତେ ଜୋରରେ କାନ୍ଦୁଛି। ଇଭିନ୍ ସେଠି ତଳେ ବସି ପଡ଼ିଲା ଆଉ ଉଠୁନାହିଁ। ତାକୁ ଜବରଦସ୍ତି ମୁଁ ଉଠିଲା ପରେ ମୋ ଉପରେ ପୁରା ରାଗି ଯାଇଛି। ରାଗିକି କାନ୍ଦୁଛି, ଆଡ଼େ ବହୁତ ଜୋରରେ ରାଗି ଯାଇଛି। ଦେଖିପାରୁଥିବେ କେଡ଼େ ଜୋରରେ ସେ କାନ୍ଦୁଛି, ଚିଲଉଛି, କିନ୍ତୁ ଖାଲି ପାଦରେ ଦୌଡ଼ୁଛି। ତାପରେ ଦୌଡ଼ିକି ପଳେଇକି ମେନ୍ ଗେଟ୍ ବନ୍ଦ କରିଦେଲା, ମାନେ ମୁଁ ଯେମିତି ଘର ଭିତରକୁ ଯାଇପାରିବି ନାହିଁ। ନିଜେ କିନ୍ତୁ ଘର ଭିତରକୁ ପଳେଇଲା, ମୋର ମୋତେ ଗେଟ୍ ବନ୍ଦ କରିଦେଲା। ତାପରେ ଇଏ ମା ପୁଅ ରେଡ଼ି ହେଉଛନ୍ତି ଯିବା ପାଇଁକି। ଯେହେତୁ ଇଏ ବି ଛୋଟଟେ, ସେ ସାଇକେଲିଂ କରିକି ଗଲାବେଳକୁ, ଆସିଲା ବେଳକୁ ପୁରା ହାଲିଆ ହେଇଯାଉଛି, କାହିଁକିନା ତାଙ୍କର 7ଟାରୁ 1:30 ହେଉଛି କ୍ଲାସ୍। ତ ଆ ଭିତରେ ବହୁତ ଜୋର ଟାୟାର୍ଡ଼ ହେଇଯାଉଛି ସେଥିପାଇଁ।